ସଂସାର ଯଦି ବ୍ରହ୍ମାଣ୍ଡ ଯାଇକି ଗାୟକ ଦେବି ତମ ଭଳିଆ ଅଲୌକିକ ଗାୟକ ଦେଖିନି ହେଲା କଣ ଆପଣ ତ 10 ମିନିଟ ପାଇଁ ରେଟ୍ ନେଲେ ଆମକୁ ବିଜୁଳି ଛାଡ଼ିଲେ ଆମକୁ ପଛାଡ଼ କଣ କରୁଛନ୍ତି ଦିଅ ସମ୍ଭାଳୁନି ରଘୁ କଳା ଟିକେ ପରିବେଷଣ କରୁଛୁ କାହିଁକି ତୁ ତାକୁ ବିକଳାଙ୍ଗ ଆମର ଏ 6 ଜଣଙ୍କ ଭିତରୁ ତମେ ହେଲା ଆମର ବଡ଼ ଭାଇ ମୁଖ୍ୟ ଲୋକ ଦେଖୁନୁ ଆପଣ ଏମିତି କ୍ରୋଧାନ୍ୱିତ ହୋଇ ତ୍ୟାଗ କରିକି ଗଲେ କଣ ଭଲ ଲାଗିବ ଭୁଲ କଣ ହେଲା ତାର ବଡ ଭାଇର ମୁଣ୍ଡ ଉପରେ ତୁ ଗୋଡ ବୁଲାଉଛୁ ତାଙ୍କର ସେଫ୍ଟି କଥା କହିଲେ ତମେ କେତେବେଳେ ଏଠି ଭୁବନେଶ୍ୱର ଯାଇଛ ଜାଣାକୁ ଆସିଲେ ଭୁବନେଶ୍ୱର ବରମୁଣ୍ଡା ଯୋଉ ଅଛି ଆମର ଓଭରବ୍ରିଜ ତଳେ ଯାଉଛି ଗାଡି ଉପରେ ଯାଉଛି ଗାଡି ଆ ତା ଉପରେ ଯୋଉ ଗାଡି ଗଲା ତଳ ଗାଡି ଗଲା କଣ ତମକୁ ଖରା ହଉଛନ୍ତି କି ମୋର ମୋର ନା କଣ କଣ ହବ କଣ କାହା ହବ ହାତ ମାର ସାରା ଓଡ଼ିଶା ଯଦି ବିଶ୍ୱରେ ସ୍ଥାନ ପାଇଥାଏ ତାହା ପାଇଁ ଜାଣିଛୁ ଓଡ଼ିଶୀ ହଉଛି ଆଉ ଗୌରବ
ଓଡ଼ିଶୀ ପାଇଁ ସାରା ବିଶ୍ୱରେ ସ୍ଥାନ ପାଇଛି ଓଡ଼ିଶୀ। କିନ୍ତୁ ଆପଣ ଡଗ ଡ୍ୟାମ୍ ଆଚ୍ଛା ଡଗ ଡ୍ୟାମ୍ କଣ ପିଜି କରୁଛୁ ତାହେଲେ ଟିକେ ଡଗ ଡ୍ୟାମ୍ କଣ ସେଟା ବା ଦେଖିବା ଧରିଛନ୍ତି